କେଉଁ ସଙ୍ଗତରେ ପଡ଼ିଲା, କ'ଣ ତା ସାଙ୍ଗରେ ହେଲା, ମୁଁ କିଛି ବି ଜାଣିପାରିଲିନି। ଆଉ ସେ ତାର କ୍ୟାରେକ୍ଟର ପୁରା ଚେଞ୍ଜ ହେଇଗଲା। ଏଥିରେ ତ ସାରା ଓଡ଼ିଶା ସବୁବେଳେ ଆମ ସହିତ ଅଛନ୍ତି, ଆମ ପରିବାର ସହିତ, ସମଗ୍ର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ସହିତ ଅଛନ୍ତି ସାରା ଓଡ଼ିଶା। ଆଉ ଆପଣମାନେ ମିଡ଼ିଆ ଭାଇମାନେ ବି ଆମ ସାଙ୍ଗେ ସବୁବେଳେ ଅଛନ୍ତି। ମୁଁ ଜାଣିଛି ଆପଣମାନେ ଯେଉଁଟା ବି ଦେଖେଇବେ, ଯେଉଁଟା ବି କହିବେ, ସଠିକ୍ ନ୍ୟୁଜ୍ଟା ଦେବେ ଆପଣମାନେ। ତେଣୁ ମୁଁ ଏଇଠି ଆପଣମାନଙ୍କ ଜରିଆରେ ମୁଁ ଅନୁରୋଧ କରିବି ଯେ ଠିକ୍ଟା ଠିକ୍, ଭୁଲଟା ଭୁଲ, ସେଇ ପଥ ଆପଣମାନେ ଅନୁସରଣ କରନ୍ତୁ। ମୁଁ ଶୁଣିଲି ବହୁତ ଗୁଡ଼ାକ ବାଇଟୁ ଶୁଣିଲି ଯେ ବନ୍ଧୁର କ'ଣ ଡେଫିନେସନ୍ ବୋଲିକିରି, ସିଏ ହେଉଛି ପ୍ରକୃତ ବନ୍ଧୁ, ଯିଏ ଗୋଟେ ବନ୍ଧୁକୁ ଶାରୀରିକ, ମାନସିକ, ଆର୍ଥିକ ଏବଂ ପାରିବାରିକ ଏଇ ସବୁ ଜିନିଷରେ ହେଲ୍ପ କରେ, କେବେ ତାକୁ କ୍ଷତି ହେବା ପାଇଁ ଦିଏ ନାହିଁ, ସେଇ ହେଉଛି ପ୍ରକୃତ ବନ୍ଧୁ। କିନ୍ତୁ ଯଦି ଏଇ ସବୁକୁ ଗୋଟେ ବନ୍ଧୁ ଦ୍ୱାରା ଯଦି କ୍ଷତି ହେଲା, ତାହେଲେ ଆପଣମାନେ କୁହନ୍ତୁ ସେ କ'ଣ ପ୍ରକୃତ ବନ୍ଧୁ କି? ସେ କେବେ ବି ପ୍ରକୃତ ବନ୍ଧୁ ନୁହଁ। ବାବୁସାନ ଗୋଟେ ବହୁତ ଭଲ ଛୁଆ, ବହୁତ ସ୍ନେହୀ, ବହୁତ ଗେହ୍ଲା, ସେ ବହୁତ ଭଲ ପାଇବା ପାଇବା ପାଇଁ ସେ ଚାହେଁ। ତାର ମୋ ସାଙ୍ଗରେ ସବୁବେଳେ କଳି, ଝଗଡ଼ା, ଗେଲ, ଆଦର, କୁଣ୍ଢା କୁଣ୍ଢି ସବୁ ଥାଏ। ଆଉ ତା ବାପା ମା, ତା ସ୍ତ୍ରୀ, ପିଲାଙ୍କୁ ସେ ବହୁତ ଭଲ ପାଏ, ତାକୁ ସମସ୍ତେ ଭଲ ପାଆନ୍ତି। ତା କାମ କହିଲେ ତାର ଜୀବନ, ଓଡ଼ିଆ ଇଣ୍ଡଷ୍ଟ୍ରିକୁ ନେଇକି ତାର ବହୁତ ସ୍ୱପ୍ନ ଯେ ମା ଏମିତି ମୁଁ କରିବି, ଓଡ଼ିଆ ଇଣ୍ଡଷ୍ଟ୍ରିର ଅବସ୍ଥା ଏମିତିଆ, କେମିତି ଆଗକୁ ଯିବ, ସବୁବେଳେ ମୋ ସାଙ୍ଗେ ଡିସ୍କସନ୍ କରେ, ମା ଏମିତି ଗୀତଟା ହେଇଛି କେମିତି କରିବି, ସବୁବେଳେ ତା ଭିତରେ ସେ ବୁଡ଼ିକି ରହେ। ବହୁତ ଟ୍ୟାଲେଣ୍ଟେଡ୍ ପିଲା ମୋର ସିଏ, କିନ୍ତୁ ଏଇ ଦେଢ଼ ବର୍ଷ ଦୁଇ ବର୍ଷ ଭିତରେ କୋଭିଡ଼ ଟାଇମ୍ରେ କେଉଁ ସଙ୍ଗତରେ ପଡ଼ିଲା, କ'ଣ ତା ସାଙ୍ଗରେ ହେଲା, ମୁଁ କିଛି ବି ଜାଣିପାରିଲିନି। ଆଉ ସେ ତାର କ୍ୟାରେକ୍ଟର ପୁରା ଚେଞ୍ଜ ହେଇଗଲା, ମାନେ ସେ ମାନେ ସେ ଦେଖିଲି ମୁଁ ତାର କଥାବାର୍ତ୍ତା ଶୈଳୀ ଚେଞ୍ଜ ହେଇଗଲା। ସିଏ ମାନେ ଘରକୁ ଡରିଲା, ମାନେ କେତେବେଳେ ରାଗିଯାଏ, କେତେବେଳେ କ'ଣ କରେ, ମାନେ ଏମିତି କ'ଣ ବିହେଭ୍ କରୁଛି, ମାନେ କ'ଣ ତାର ମାନେ ସମଥିଙ୍ଗ ରଙ୍ଗ, କ'ଣ ଏମିତି ତା ସାଙ୍ଗରେ ହେଲା, କ'ଣ ହେଲା ବୋଲିକି ମୁଁ ଯେତେ ବୁଝେଇବା ବି ଚେଷ୍ଟା କରେ କିଛି ହେଇପାରେନି। କେତେବେଳେ ଘରକୁ ଆସେ, କେତେବେଳେ ଆସେନି। ସେଇ ଟାଇମ୍ରେ, କୋଭିଡ଼ ଟାଇମ୍ରେ କିଛି ଖରାପ ସଙ୍ଗତରେ ସେ ପଡ଼ିଗଲା, ଯେଉଁଥିପାଇଁ କି ତାର ସର୍ବନାଶ ଏଇଭଳି ହେଲା। ସେ ନିଜକୁ ବୁଝିପାରିଲାନି କେଉଁଟା ଠିକ୍, କେଉଁଟା ଭୁଲ ବୁଝିପାରିଲାନି। ଯେଉଁମାନଙ୍କୁ ସେ ଏତେ ଭଲ ପାଏ ତାଙ୍କ କଥା ତାକୁ ପସନ୍ଦ ହେଲାନି। ତ ମୁଁ ଏଇ ମିଡ଼ିଆ ଜରିଆରେ ମୁଁ ସମସ୍ତଙ୍କୁ, ସାରା ସମଗ୍ର ଓଡ଼ିଶାବାସୀଙ୍କୁ ମୁଁ ପ୍ରାର୍ଥନା କରିବି ଯେ ଆପଣମାନେ ଯେମିତି ବାବୁସାନଙ୍କୁ ଭଲ ପାଉଛନ୍ତି ସେମିତି ଆଶୀର୍ବାଦ କରନ୍ତୁ ଯେ ମୋ ପୁଅ ତା ସ୍ତ୍ରୀ ପିଲା ପାଖକୁ ଫେରିଆସୁ, ତା ବାପା ମାଆ ପାଖକୁ ଫେରିଆସୁ, ଏତିକି ଆଶୀର୍ବାଦ କରନ୍ତୁ ବାସ୍।